ଓମ୍ ଅମ୍ବେ ତମେ ନଦୀ ତମେ ଦେବୀ ତମେ ସରସ୍ୱତୀ, ଅପ୍ରଶସ୍ତା ଇବ ସ୍ମସି ପ୍ରଶସ୍ତିମ୍ ଅମ୍ବନସ୍କୃଧି। ॐ जननीम् उत्कलं वन्दे भारतात्मस्वरूपिणीम्, यस्यां क्रीडति ब्रह्मोऽयं दारुभूतस्वरूपवान्। अभिन्न श्रीजगन्नाथात् न भिन्न महालक्ष्मीतः, ध्येया पूज्या सुसेव्येयं मम जन्मनि जन्मनि। ॐ वाङ् मे मनसि प्रतिष्ठिता, मनो मे वाचि प्रतिष्ठितम्, आविराविर्मयेधि वेदस्थमा आणिस्थः, श्रुतं मे मा प्रहासीः, अनेनाधीतेनाहोरात्रान् सन्दधामि। ऋतं वदिष्यामि, सत्यं वदिष्यामि, तद्वक्तारमवतु, तन्मामवतु, तद्वक्तारमवतु, अवतु माम्। ॐ शान्तिः शान्तिः शान्तिः। ମାତୃଭୂମି ମାତୃଭାଷା ଏ ଯେଉଁ ସାହିତ୍ୟ ଅନୁଷ୍ଠାନର ବାର୍ଷିକ ମିଳନ ପର୍ବ, ତାର ଏ ସାରସ୍ୱତ ଯଜ୍ଞରେ ମଞ୍ଚାସୀନ ସଭାପତି ଏବଂ ବରିଷ୍ଠ ଅତିଥିଗଣ ତଥା ସାହିତ୍ୟ ପିପାସୁ ଭାରତ ନିଷ୍ଠ ସଭାସଦ ବର୍ଗ ସମସ୍ତଙ୍କୁ ଶୁକ୍ଲ ଯଜୁର୍ବେଦଙ୍କ ଭାଷାରେ ପ୍ରଣାମ କରୁଛି। ନମଃ ସଭାଭ୍ୟ ସଭାପତିଭ୍ୟଶ୍ଚ ନମୋ ନମଃ। ଯେଉଁ ପୁସ୍ତକ ଆଜି ଉନ୍ମୋଚିତ ହେଲେ, ପ୍ରେମ ବିବାହ ବିଚ୍ଛେଦ ଏବଂ ଶ୍ରୀଜଗନ୍ନାଥ ଅନୁଭବ, ଏଇ ପୁସ୍ତକ ଦୁଇଟିକୁ ପୃଷ୍ଠଭୂମିରେ ରଖି ଆଜି ଆମେ ଆମର ବକ୍ତବ୍ୟ ପ୍ରସ୍ତୁତ କରୁଛୁ ଯେ ଏବେ ଯେଉଁ କଥା ପୂର୍ବବକ୍ତା ଶ୍ରୀଯୁକ୍ତ ମହାନ୍ତି, ବରିଷ୍ଠ ପ୍ରାବନ୍ଧିକ, ସେ କହିଗଲେ ଯେ କ'ଣ ଗୋଲାପ ସପ୍ତମୀ ଆଉ କି ଚକୋଲେଟ ଅଷ୍ଟମୀ ଇତ୍ୟାଦି ଇତ୍ୟାଦି, ଯୁବପିଢ଼ି ସେଥିରେ ଅଛନ୍ତି। ଖୋଦ୍ ପାଶ୍ଚାତ୍ୟର ବୁଦ୍ଧିଜୀବୀ ମାନେ ବିଶ୍ୱାସ କରନ୍ତି ନାହିଁ ଯେ ସେଣ୍ଟ ଭ୍ୟାଲେଣ୍ଟାଇନ ନାଁରେ କେହି ଜଣେ ସେଣ୍ଟ ଥିଲେ ବୋଲି। 30 ବର୍ଷ ତଳେ ଆମେମାନେ ଯେତେବେଳେ ବିଦ୍ୟାଳୟରେ ପଢୁଥିଲୁ ବା କ'ଣ, ସେତେବେଳେ ଆମେମାନେ ଭାଲେଣ୍ଟାଇନଙ୍କ ନାଁ ଶୁଣି ନଥିଲୁ। ପରବର୍ତ୍ତୀ ସମୟରେ ପାଶ୍ଚାତ୍ୟର ଯୋଉ ଉପଭୋକ୍ତାବାଦ, ତାହାରି ଦାନ ଏଇ ଭାଲେଣ୍ଟାଇନ ଦିବସ। କାର୍ଡ ବିକ୍ରି ହବ, ଗୋଲାପ ବିକ୍ରି ହବ, ଚକୋଲେଟ ବିକ୍ରି ହବ, କେକ୍ ବିକ୍ରି ହବ, ଏସବୁ କଥା ବିକ୍ରି ପାଇଁ ପର୍ବଟିଏ। ଏହାର ଭାବପ୍ରବଣତା ସହିତ ବିନ୍ଦୁ ମାତ୍ର ସମ୍ବନ୍ଧ ନାହିଁ। ଯଦି ଆମେ ଭାଲେଣ୍ଟାଇନକୁ ସତ୍ୟ ବି ମାନିବା, ତାହେଲେ କାହାଣୀର ସାରମର୍ମ ଏଇଆ ଯେ ଦରିଦ୍ର ଚଷା ପୁଅଟିଏ ପ୍ରେମ କଲା ରାଜକୁମାରୀଙ୍କୁ। ଏତେ ସ୍ପର୍ଦ୍ଧା, ଚଷା ପୁଅ ପ୍ରେମ କରିବୁ ରାଜକୁମାରୀଙ୍କୁ? ତୁରନ୍ତ ମୃତ୍ୟୁଦଣ୍ଡାଦେଶ ହେଲା ଏବଂ ତାକୁ ନେଇ ଆସାଗଲା। ପ୍ରାସାଦ ଶୀର୍ଷରେ ଫାଶୀରେ ଝୁଲିବ ଯୁବକ। ପ୍ରକାଣ୍ଡକାୟ ଗୋଟେ ଘଣ୍ଟା ଥାଏ ତାର ପ୍ରାର୍ଥନା ଗୃହରେ। ବରେହି ଟାଣିଦେଲେ ଘଣ୍ଟା ବାଜିବ, ଘଣ୍ଟା ଧ୍ୱନିରେ ମିଳେଇଯିବ ତାର ବିକଳ ଚିତ୍କାର, ଫାଶୀ ଟାଣି ଦିଆଯିବ। କିନ୍ତୁ ଘଣ୍ଟାର ବରେହି ଟାଣିଲା ବେଳକୁ ଘଣ୍ଟା ବାଜୁନି। ମଲ୍ଲବୀର ମାନେ ଘର୍ମାକ୍ତ ହେଇଗଲେ ଚେଷ୍ଟା କରି କରି, ଘଣ୍ଟା ବାଜିଲା ନାହିଁ। ଯାଇକି ଯେତେବେଳେ ଦେଖିଲେ, ଘଣ୍ଟା ତଳେ ରକ୍ତାକ୍ତ ଜୁଡୁବୁଡୁ ଶରୀର ପଡ଼ିଛନ୍ତି ଭାଲେଣ୍ଟାଇନ। ସମସ୍ତେ ବଡ଼ ମାନେ ସେଥିରେ ଆହତ ହେଲେ ଯେ ଜଣେ ଧର୍ମଯାଜକ ନିଜର ପ୍ରାଣପାତ କଲେ ଦୁଇ ଜଣ ପ୍ରେମୀଙ୍କ ପାଇଁ। ତ ସେଥିପାଇଁ ପାଶ୍ଚାତ୍ୟ କୁଆଡ଼େ ତାଙ୍କରି ନାଁରେ ଭାଲେଣ୍ଟାଇନ ଦିବସ ପାଳୁଛି ବୋଲି ଯାହା ଆମେ ଜନରବ ଶୁଣୁଛୁ। କିନ୍ତୁ ଭାଲେଣ୍ଟାଇନଙ୍କର ଏ ପ୍ରାଣପାତ ହୁଏତ ଚପଳ ଯୁବକମାନଙ୍କୁ କିଛି ପ୍ରଭାବିତ କରୁଥିବ, କିନ୍ତୁ ଭାରତୀୟ ସ୍ଥିତପ୍ରଜ୍ଞ ମାନଙ୍କୁ, ଯୋଉ ସ୍ଥବିର ବର୍ଗଙ୍କୁ କେବେ ବିନ୍ଦୁଏ ପ୍ରଭାବିତ କରିବ ନାହିଁ। କାହିଁକି ନା ଭାରତୀୟ ଋଷିମୁନି ବା ପ୍ରାଜ୍ଞମାନଙ୍କ କଥିତ ଗୋଟେ ସୁନ୍ଦର ଗପ କହୁଛି। ଅରଣ୍ୟରେ ଅଭିସାର କରୁ କରୁ ମୃଗୀ ମୃଗ ଯୁଗଳ କେତେବେଳେ ମରୁଭୂମିରେ ପ୍ରବେଶ କରି ଯାଇଛନ୍ତି, ସେମାନେ ଆଉ ଜାଣିନାହାନ୍ତି। ଦିଗ୍ବିଦିଗ ମରୁଭୂମି, ମରିଚିକା। ତୃଷାର୍ତ୍ତ ହରିଣୀ କହିଲା, "ହରିଣ, ପାଣି ପିଇବି।" ହରିଣ କହିଲା, "ହରିଣୀ, ମୁଁ ବି ତୃଷାର୍ତ୍ତ।" ଉଭୟେ ଦିଗ୍ବିଦିଗ ଖେଦିଗଲେ, କିନ୍ତୁ ପାଇଲେ ନାହିଁ ବିନ୍ଦୁଏ ଜଳ। ଏମିତି କ୍ଳାନ୍ତ ଦିବସ ବିତି ଯାଉଛି ଏବଂ ସୂର୍ଯ୍ୟ ମଧ୍ୟାହ୍ନରେ ଅଧିକ ଉତ୍ତାପ ଢାଳୁଛନ୍ତି। ସେମାନେ ଦୌଡ଼ି ଦୌଡ଼ି ପହଞ୍ଚିଲେ ଯୋଉଠି, ସେ ଗୋଟିଏ ସୀମିତ ମରୁଦ୍ୟାନ, ଯୋଉଠି ଆହୁରି ସୀମିତ ଥିଲା ଜଳ। ଜଣକର ମାତ୍ର ତୃଷ୍ଣା ନିବାରିତ ହବ। ହରିଣ ଚାହିଁଲା ହରିଣୀକୁ, ହରିଣୀ ଚାହିଁଲା ହରିଣକୁ। କଣ କରିବା? ମରମ ତୀରେ ମରମ ଯୋଖି, ନୟନ ତୀରେ ନୟନ ରଖି, ଅନ୍ନଦା ଶଙ୍କର ରାୟଙ୍କ ଭାଷାରେ ସେ ହରିଣ ହରିଣୀ ମରୁଦ୍ୟାନଟିରେ ସେଦିନ ପ୍ରାଣତ୍ୟାଗ କରିଦେଲେ। ଭାରତୀୟ ପ୍ରଜ୍ଞାର ବେତାଳ ପ୍ରଶ୍ନ ବା ଯକ୍ଷ ପ୍ରଶ୍ନ ଯେ ଏଇ ଯୋଉ ହରିଣ ହରିଣୀଙ୍କର ପ୍ରେମର କଥା, ଏହା ଆପଣଙ୍କ ପାଇଁ ଅନୁସରଣୀୟ ନୁହେଁ କି? ସେମାନେ ଗୋଟିଏ ଆଦର୍ଶ ପ୍ରସ୍ତୁତ କରିଗଲେ ନାହିଁ କି? ହୁଏତ ଯୁବା ବୟସର ପିଲାମାନଙ୍କର ଭାବୋଦ୍ରେକ ହେଇପାରେ, କିନ୍ତୁ ଗମ୍ଭୀର ଭାରତୀୟ ପ୍ରାଜ୍ଞମାନେ କେବେ ସେଥିରେ ବିଚଳିତ ହେବେ ନାହିଁ। କାହିଁକି ନା ପ୍ରେମ ଏ ଦେଶରେ କେବେ ମୃତ୍ୟୁ ଦିଏ ନାହିଁ, ଅମରତ୍ୱ ଦିଏ। ପ୍ରେମ ଏ ଦେଶରେ କେବେ ବନ୍ଧନ ଦିଏ ନାହିଁ, ମୁକ୍ତି ଦିଏ। ଯୋଉ କଥା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ଯେ ରେଜିଷ୍ଟ୍ରିରେ ବାନ୍ଧି କଣ ଦିଆଯିବ? ପ୍ରେମ ଏ ଦେଶରେ ବନ୍ଧନ ନୁହେଁ, ମୁକ୍ତି ଦିଏ। ପ୍ରେମ ମୃତ୍ୟୁ ନୁହେଁ, ଅମରତ୍ୱ ଦିଏ। ସେଥିପାଇଁ ଆମର ବେଦରେ ଗୁଞ୍ଜାୟମାନ ଅଛି, ମୃତ୍ୟୋର୍ମା ଅମୃତଙ୍ଗମୟ। ତେଣୁ ପ୍ରେମ ଯେହେତୁ ମୃତ୍ୟୁ ଦିଏ, ସେ ଯୋଉ ସିନେମାରେ ଆପଣ ଶୁଣିଥିବେ ଗୀତ, "तेरा मेरा प्यार अमर, फिर क्यों मुझको लगता है डर", ଏ ସବୁ ଚପଳ ପ୍ରବାହ ହୁଏତ ଆପଣଙ୍କ ଶରୀରର ରସାୟନ ମାନଙ୍କର କ୍ରିୟା ହେଇଥାଇପାରେ, କିନ୍ତୁ ବୟସ ଅତିକ୍ରାନ୍ତ ହେଲା ପରେ ଆପଣ ତାର ସାରବତ୍ତା ନିଜ ଶରୀରରେ ଅନୁଭବ କରିବେ। ଆପଣ ଟିକିଏ ମଧ୍ୟ ଭାବପ୍ରବଣ ହେବେ ନାହିଁ। ସେ ପୁଲକ, ସେ ଅଶ୍ରୁ, ସେ ବେପଥୁ ଆପଣଙ୍କୁ ଅସାର ମନେ ହେବ। ପ୍ରେମ ମୃତ୍ୟୁ ନୁହେଁ, ଅମରତ୍ୱ ଦିଏ। ପ୍ରମାଣ, ମଦ୍ରରାଜ କନ୍ୟା ସାବିତ୍ରୀ ନିଜର ସ୍ୱାମୀ ସତ୍ୟବାନଙ୍କୁ ଫେରେଇ ଆଣିଛନ୍ତି। ତତ୍ତୁଲ୍ୟ ଆଉ ଗୋଟିଏ କାହାଣୀ ଭାରତୀୟ ବୈଦିକ ସାହିତ୍ୟରେ ଅଛି, ଋଷିପୁତ୍ର ରୁରୁ, ଯୋଉ ପ୍ରାକ୍ ବିବାହ ଏକତ୍ର ବାସ। ସେଥିପାଇଁ କେବଳ ଗୋଟିଏ ଦମ୍ପତି ଭାରତୀୟ କାହାଣୀରେ ଆମେ ପାଉ, ଋଷି କୁମାର ରୁରୁ ଏବଂ ଋଷି କୁମାରୀ ପ୍ରମୋଦବରା। ଏ ଦୁହିଁଙ୍କୁ ଏକତ୍ର ବୁଲିବାକୁ, ଚାଲିବାକୁ ଋଷି ସମାଜ ଅନୁମୋଦନ କରିଥିଲେ। ଏଥିପାଇଁ ସେମାନଙ୍କର କୁଳ, ଶୀଳ, ଆଭିଜାତ୍ୟ, ସେମାନଙ୍କ ସଂସ୍କାରକୁ ଦେଖିକି ସେମାନେ ପ୍ରାକ୍ ବିବାହ ଏକତ୍ର ସେମାନଙ୍କର ଅଭିସାରକୁ ଅନୁମୋଦନ କରିଥିଲେ, କିନ୍ତୁ ସଙ୍ଗମ ନୁହଁ। ତ ସେଇ ରୁରୁ ଯୋଉଦିନ ପ୍ରମୋଦ ବରାଙ୍କର ଆକସ୍ମିକ ମୃତ୍ୟୁ ହେଇଛି, ତପସ୍ୟାରେ ତାଙ୍କର ଦେବଲୋକ ଆସିକି ତାଙ୍କ ଆଗରେ ଉପସ୍ଥିତ ହେଇଛନ୍ତି। ପ୍ରେମର ଦେବତା କାମଦେବ କହିଛନ୍ତି, "ରୁରୁ, ଇଏ ପ୍ରମୋଦ ବରା ପାର୍ଥିବ ମାନବୀ, ୟାଠୁ ବହୁ ଗୁଣରେ ଅଧିକ ସୁନ୍ଦରୀ ଶତ ସହସ୍ର ଅପ୍ସରା ତୁମକୁ ଦେବି, ସ୍ୱର୍ଗଲୋକରେ ଦେବି।" ରୁରୁ ମନା କରିଦେଇଛନ୍ତି, ଅସ୍ୱୀକାର। ମୋ ଆୟୁ ବିନିମୟରେ ମୋର ପ୍ରେମିକା ପ୍ରମୋଦ ବରାଙ୍କୁ ଜୀବନ ଦାନ ଦିଅନ୍ତୁ। ଶେଷରେ ପରାସ୍ତ କାମଦେବ ତଥାସ୍ତୁ କରିଛନ୍ତି। ନିଜ ଆୟୁ ବିନିମୟରେ ନିଜ ପ୍ରେମିକା ପ୍ରମୋଦ ବରାଙ୍କୁ ପାଇଛନ୍ତି ଭାରତୀୟ ଋଷିପୁତ୍ର ରୁରୁ। ଏଇ ଦୁଇଟି ସୁନ୍ଦର କାହାଣୀ ଯୋଉ ମଦ୍ର ରାଜକନ୍ୟା, ତ କହିବାର ଉଦ୍ଦେଶ୍ୟ, ଏ ଦେଶର ପ୍ରେମର ଯୋଉ ପରମ୍ପରା, ଏଥିରେ ମୃତ୍ୟୁ ନୁହେଁ, ଅମରତ୍ୱର କଥା ସମ୍ବାଦିତ ହୁଏ। ସେଥିପାଇଁ ଯୋଉ ଧୃତରାଷ୍ଟ୍ରଙ୍କର ଭୟ ହେଇଛି ଯୁଦ୍ଧ ପୂର୍ବରୁ, ସନତ ସୁଜାତଙ୍କୁ କହୁଛନ୍ତି, "ସନତ ସୁଜାତ, ଯଦିଦଂ ଶୃଣୋମି ନ ମୃତ୍ୟୁରସ୍ତିତି ତବ ପ୍ରବାଦ", ଯେ ମୃତ୍ୟୁ କଣ ନାହିଁ ବୋଲି ଆପଣ କହୁଛନ୍ତି? କାଳେ ମୋର ହବନି କି? ମୃତ୍ୟୁର ଭୟ ପାପ କରାଏ, ପୁଣ୍ୟ ନୁହେଁ। ଯୋଉ ପୁଣ୍ୟାତ୍ମା ମାନେ ଏଠି ଭାରତ ବର୍ଷରେ ଜୀବନ ଯାପନ କରିଛନ୍ତି, ଧର୍ମା ବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। କାମ ଚାରି ଏଷଣା ଭିତରେ ଧର୍ମ, ମୋକ୍ଷ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟି ଏଷଣା ଭିତରେ କାମ ଗୋଟିଏ। ନବରସ ଭିତରେ ଶୃଙ୍ଗାର ଗୋଟିଏ। ତାର ଉପଭୋଗ ଋଷି ମନା କରିନାହାନ୍ତି, କିନ୍ତୁ ଧର୍ମା ବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ସାହିତ୍ୟର ଦାୟିତ୍ୱ କାମକୁ ତାର ଯଥାସ୍ଥାନରେ ରଖିବ, ମର୍ଯ୍ୟାଦା ଭିତରେ ରଖିବ। ମାୟାଧର ମାନସିଂହ ତାଙ୍କର ଯୋଉ ପ୍ରେମ କବିତା, ରୋମାଣ୍ଟିକ କବିତା ପାଇଁ ପ୍ରସିଦ୍ଧ। ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ବେଢ଼ିଥିଲା ମୋର ଗଳେ, ଯୋଉ ସୁନ୍ଦର ପ୍ରେମ କବିତା ସବୁ ଲେଖିଛନ୍ତି। ଆଲୋକରେ ଲଢ଼ା କିବା ଲିଭାଅ ତାହାରେ, ତବ ରୂପ ଶିଖା ଜଳୁ ଘନ ଅନ୍ଧକାରେ। କୋଉ ଆବରଣରେ ସେ ଶୃଙ୍ଗାରକୁ ରଖିଲେ? କିନ୍ତୁ ଆଧୁନିକ କବି ବନଉଥିବା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ, ଆଜି ଘରେ ଘରେ କବି, ଘରେ ଘରେ ୱାଲ୍ଟ ହ୍ୱିଟମ୍ୟାନ୍, ଏଜରା ପାଉଣ୍ଡ, ୱାର୍ଡସୱାର୍ଥ, ସେକ୍ସପିୟର, ବହୁତ କବି। ଏ କବି ବନଉଥିବା ପିଲାମାନେ, ଏ ତରୁଣ ପିଢି, ଏମାନେ କବି ଶବ୍ଦର ମର୍ଯ୍ୟାଦା ବୁଝନ୍ତି? ସେଇ ଯୋଉ ମାନେ ଗୋଟେ ପତନାତ୍ ତ୍ରାୟତେ ପାତ୍ର ଆଚ୍ଛାଦୟତି ଛାତ୍ର, ତାକୁ ଶବ୍ଦର ଯୋଉ ଆଭିଜାତ୍ୟର ଆବରଣ ତଳେ ତାକୁ ରଖାଯାଏ, ତା ଦ୍ୱାରା ମଣିଷର ନକାରାତ୍ମକ ବୃତ୍ତି ଗୁଡ଼ିକ ସଂସ୍କୃତ ହୁଅନ୍ତି। ସେଇ କାମ ଯୋଉମାନେ ଏଠି ରସାୟନ ବିଦ୍ୟାର ଛାତ୍ର ଥିବେ, ଟାଇଟ୍ରେସନ ପଢିଥିବେ, ସେମାନେ ଜାଣିବେ, କାମ ତାର ଚରମ ସ୍ଥିତିରେ ପ୍ରେମରେ ପରିଣତ ହବ। ଆଉ ପ୍ରେମ ଯେତେବେଳେ ଲଘୁ ଲଘିଆନ ହେଇ ହେଇ ଆସେ, ପୃଥିବୀର ସ୍ପର୍ଶରେ ସେ କାମରେ ପରିଣତ ହୁଏ। ତେଣୁ ଏଇ ଯୋଉ କାମର ଭୋଗ, ତା ବିବାହ କେବେ ବିଚ୍ଛେଦ, ଯୋଉ କଥା କହିଲେ ଯେ ଆଜି ଆଉ ପ୍ରେମ ପତ୍ର ଲେଖା ହଉନି। ରୂପା ଶାମୁକା ଉପରେ, ରୂପାର କଜ୍ଜଳ ପାତି ଉପରେ ହେମଶସ୍ୟ କବିତା ଲେଖିଛନ୍ତି କବି ମାୟାଧର ମାନସିଂହ। ଆଜି ସେ ପ୍ରେମର ଯୋଉ ପୁଲକ ଆଜି ଦେଖିବାକୁ ତ ମିଳୁନି। ସେଇ କବି ପୁଣି ଲେଖିଲେ ନା, ଦେଖନ୍ତୁ କେମିତି ଚେତନାକୁ ଊର୍ଦ୍ଧ୍ୱମୁଖ କରାଏ। ଏଇ ପାର୍ଥିବ ପ୍ରେମରେ ମଗ୍ନ କବିଟି ଦିନେ ପୁଣି ଲେଖିଲା ଯେ ଦେବଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ? ସେଇ କବି ମାୟାଧର ମାନସିଂହ। ସେ ଯେ ସତ୍ୟ ଶିବ ସେହି ଏକାଶ ସୁନ୍ଦର ଭୂମାସେ ରହିଛି ପୁରୀ ରେଣୁ ରେଣୁ ଭେଦି। ଏ ଅନୁଭବ ତାଙ୍କୁ କିଏ ଦେଲା? ମହାନଦୀରେ ଜ୍ୟୋତ୍ସ୍ନା ବିହାର କଲା ବେଳେ ଏଇ ଜୀବନରୁ ତ ପ୍ରାପ୍ତ କରିଛନ୍ତି। ଭାରତୀୟ ଜୀବନର ହିମାଳୟ, ସେଥିରୁ ଯୋଉ ସତ୍ୟ, ଅହିଂସା, ଅସ୍ତେୟ, ଦୟା, କ୍ଷମା, କରୁଣା ଇତ୍ୟାଦି ଆଦର୍ଶ ଗୁଡ଼ିକର ଅତଡ଼ା ପଡ଼ି ପଡ଼ି ଆଜି ଜନଜୀବନର ଗଙ୍ଗା ପୋତି ପଡୁଛି, ସେ ଗଙ୍ଗା ତୀରର ସାହିତ୍ୟ, ସେ ସାହିତ୍ୟ, ସଂସ୍କୃତି, କଳା, ସଙ୍ଗୀତ, ଏସବୁ ଗଙ୍ଗା ତୀର ପଟୁ ପଡ଼ିବ କୁଆଡୁ? ସେ ତ ଉଷର ମରୁଭୂମି ପାଲଟିଯିବ। ତେଣୁ ଜୀବନ ଆଜି ଭାରତୀୟ ସନାତନ ହିନ୍ଦୁ ଧର୍ମରେ ଯଦି ପର୍ଯ୍ୟବେସିତ ନ ହୁଏ, ସେ ମୂଳ ବିନ୍ଦୁ ଯୋଉ ଅସୁରୁଣୀ ବୁଢୀକି ଯୋଉ ତା ନାତୁଣୀ କହିଲା, ମାଲ ତ ନାଇକାଣୀ ବାଳଟା କୋଉଟା? ନା, ସିଏ ଅଛି ସେଠି ସାତତାଳ ପଦ୍ମ ତଳେ। ସେଇ ଗୋଟିଏ ଚାବିକାଠିରେ ଖୋଲିବ ସବୁ ସବୁ ଘର। ସେଇଟା ହଉଛି ସନାତନର ଆଚରଣ। ସେ ଆଚରଣରେ ଯିଏ ପ୍ରତିଷ୍ଠିତ ଥିବ, ସେଇ କେବଳ ଏ ଭାରତ ବର୍ଷକୁ ବୁଝିପାରିବ। ବାଚସ୍ପତି ମିଶ୍ର ଲେଖୁଛନ୍ତି, ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦଙ୍କର ବ୍ରହ୍ମସୂତ୍ର ଟୀକା, ଯୋଉ ବ୍ରହ୍ମସୂତ୍ର ଭାଷ୍ୟ ଲେଖିଛନ୍ତି ଯୋଉ ବ୍ୟାସଦେବ, ତାର ଭାମତି ଟୀକା ଲେଖୁଛନ୍ତି ବସିକି ବାଚସ୍ପତି ମିଶ୍ର। ଦୀର୍ଘ ଦିନ ବସିକି ଲେଖା ଚାଲିଛି। ହଠାତ୍ ଦିନେ ପ୍ରଦୀପ ଲିଭିଗଲା। ଜଳେଇ ଦେଲେ ଆସିକି ଜଣେ ମହିଳା। ସିଏ ପଚାରୁଛନ୍ତି ଚମକି ପଡ଼ିକି, "ଦେବୀ, ଆପଣ କିଏ?" ସିଏ କହୁଛନ୍ତି, "ଭଦ୍ର, ମୁଁ ଆପଣଙ୍କ ଧର୍ମପତ୍ନୀ ଭାମତି।" "ଆହା, ତମର ଚେହେରାରେ ଏସବୁ ଶ୍ଳଥ ହେଇଗଲାଣି କେମିତି?" ନା, ୟା ଭିତରେ କେତେ ବର୍ଷ ଅତିକ୍ରାନ୍ତ ହେଇଗଲାଣି ଆର୍ଯ୍ୟ। ଚିନ୍ତା କରନ୍ତୁ, ୟାକୁ ହିଁ କହନ୍ତି ଦାମ୍ପତ୍ୟ। ଯେତେବେଳେ ବାଜିରାଉତ ଛାତ୍ରାବାସରେ ନୁମାନଙ୍କର କପଡ଼ା ଧୋଇ ଦଉଛନ୍ତି ବାପି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ପତ୍ନୀଙ୍କ ଲୁଗା ନିଜେ ଧୋଇ ଦଉଛନ୍ତି, ସେଇଠି ଦାମ୍ପତ୍ୟ। ଯେତେବେଳେ ଗୋପବନ୍ଧୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଏଇ ଚୁନିଅପା ଲେଖିଥିଲେ ତାଙ୍କ ବହିରେ ଅମୃତ ଅନୁଭବ, ଯେ ପଚାରୁଛନ୍ତି ପିଲାମାନେ, "ଆପଣ ଆପଣଙ୍କ ସ୍ତ୍ରୀଙ୍କ ମୁହଁ ଦେଖିନାହାନ୍ତି?" ନା, ସତରେ ଭଲରେ ଦେଖିନି। କୋଉଠି ତାଙ୍କ ତିଳ ଚିହ୍ନ, କୋଉଠି କଣ, ମୁଁ କହିପାରିବିନି। ଦାମ୍ପତ୍ୟ ସମ୍ବନ୍ଧଟି କୋଉ ଭଳି? ରାମଚନ୍ଦ୍ର ପଚାରୁଛନ୍ତି, "ଲକ୍ଷ୍ମଣ, ଭାଉଜଙ୍କର ଚିହ୍ନିଲୁରେ ଗହଣା ଗୁଡ଼ିକ କୋଉ ଗୁଡ଼ିକ?" ଲକ୍ଷ୍ମଣ ଚିହ୍ନି ଦଉଛନ୍ତି, "ଏଇ ପାଉଁଜିଟା ଆମ ଭାଉଜଙ୍କର।" ଭାରତୀୟ ସଭ୍ୟତା ଏଇଭଳି। କେୟୁରେ ନୈବ ଜାନାମି ନୈବ ଜାନାମି କୁଣ୍ଡଳେ, ନୂପୁରୌ ହ୍ୟେବ ଜାନାମି ନିତ୍ୟಂ ପାଦାଭିବନ୍ଦନାତ୍। ମୁଁ ପ୍ରତିଦିନ ସେ ପାଦ ହଳକୁ ଯାଇକି ପ୍ରଣାମ କରେ ବୋଲି ଏ ପାଉଁଜି ହଳକୁ ମୁଁ ଚିହ୍ନି ଦଉଛି, କିନ୍ତୁ ମୁଁ କହିପାରିବିନି କେୟୁର କୁଣ୍ଡଳ କଣ, କୋଉଟା ତାଙ୍କର କି ନୁହେଁ। ଭାରତୀୟ ସଭ୍ୟତାର ଅସ୍ତିତ୍ୱ, ତାର ଅସ୍ମିତା ଯୋଉ ଶବ୍ଦଟି କହୁଛନ୍ତି, ତାର ଅମରତ୍ୱର ରହସ୍ୟ ତାର ଏଇ ଅଭ୍ୟାସରେ ଅଛି। ତେଣୁ ଜୀବନ ଆମକୁ ସେଇ ଗମ୍ଭୀର ଅନୁଶୀଳନକୁ ନେଇଯିବା ଦରକାର। ଆଜି ଯୋଉମାନେ କୁମ୍ଭମେଳାକୁ ଯାଉଛନ୍ତି, ସେ କୋଉଥିପାଇଁ ଯାଉଛନ୍ତି? ଗୁଡ଼ାଏ ଫଟୋ ଆଣିବେ, ଅନିଷ୍ଟଗ୍ରାମରେ ସାଇତିବେ। ଅନିଷ୍ଟଗ୍ରାମ ବୋଲି ଆମେ କହୁ ତାକୁ, ଇନଷ୍ଟାଗ୍ରାମ ଆମେ କହୁନା। ତେଣୁ ଏଇ ଭାରତବର୍ଷରେ ଗୋଟିଏ ଚରିତ୍ର ହଉଛନ୍ତି ଇନ୍ଦ୍ରପୁତ୍ର ଅର୍ଜୁନ। ଅର୍ଜୁନଙ୍କୁ ଦେବଲୋକର ଶ୍ରେଷ୍ଠ ଅପ୍ସରା ଉର୍ବଶୀ ପ୍ରେମ ନିବେଦନ କରିଛନ୍ତି, କିନ୍ତୁ ଅଭିଶାପ ବିନିମୟରେ ନପୁଂସକ ହେଇଯିବାର, ଜଣେ ଶ୍ରେଷ୍ଠ ଧନୁର୍ଧରକୁ ନପୁଂସକ ହେଇଯିବାର ଅଭିଶାପ ଦେବେ ବୋଲି ଡରଉଛନ୍ତି ଉର୍ବଶୀ। କିନ୍ତୁ ସେ ଅଭିଶାପ ସ୍ୱୀକାର କରୁଛନ୍ତି, କିନ୍ତୁ ତାଙ୍କର ପ୍ରେମ ନିବେଦନ ସ୍ୱୀକାର କରୁନାହାନ୍ତି ଅର୍ଜୁନ, ଯେ ଆପଣ ମୋ ପିତାଙ୍କ ସଭାର ଜଣେ ନର୍ତ୍ତକୀ, ଆପଣ ମୋ ସହିତ ଆସିବା କୋଉ ଭଳି ଭଦ୍ରାମୀର ପରିଚୟ ହେବ? ଅଭିଶାପ ସ୍ୱୀକାର କରୁଛନ୍ତି, କିନ୍ତୁ ଅର୍ଜୁନ ତାଙ୍କୁ ସ୍ୱୀକାର କରୁନାହାନ୍ତି। ପୁତ୍ରକୁ ଯୌବନ ମାଗୁଛନ୍ତି ରାଜା ଯଯାତି। ଯଯାତିଙ୍କୁ ଶୁକ୍ରାଚାର୍ଯ୍ୟଙ୍କର ଅଭିଶାପ ହେଇଛି, ଅକାଳ ବାର୍ଦ୍ଧକ୍ୟ ଗ୍ରାସିଯାଉ ବୋଲି। ସିଏ କହୁଛନ୍ତି, "ପୁତ୍ର ଯଦୁ, ତୁମ ଯୌବନ ବିନିମୟରେ ମୁଁ ଆଉ କିଛି ଦିନ ମୋର ଭୋଗ ତୃଷ୍ଣା ଚରିତାର୍ଥ କରିନିଏ।" ଯଦୁ କହୁଛନ୍ତି, "ମୋ ଯୌବନ ବିନିମୟରେ ମୋ ମାଙ୍କ ଶରୀରର ସମ୍ଭୋଗ, ମତେ କ୍ଷମା କରନ୍ତୁ।" "ଯଦୁ, ତୁମକୁ କୁଷ୍ଠ ରୋଗ ହଉ, ତମର ବଂଶରେ କେହି ରାଜା ରହିବେନି।" "ଆଜ୍ଞା, ଏ ଅଭିଶାପ ସ୍ୱୀକାର୍ଯ୍ୟ, କିନ୍ତୁ ତଥାପି ମୁଁ ଆପଣଙ୍କୁ ଏ ଭୋଗ ପାଇଁ ଅନୁମୋଦନ କରିପାରିବିନି।" ଯଦୁଙ୍କୁ ତାଙ୍କ ପିତା ଅଭିଶାପ ଦେଲେ, କିନ୍ତୁ ଭଗବାନ ସ୍ୱୀକାର କଲେ। ତାଙ୍କର ଏ ଯୋଉ ମର୍ଯ୍ୟାଦାର ପାଳନ, ତାକୁ ଦେଖିକି ଭଗବାନ ଶ୍ରୀକୃଷ୍ଣ ଖୁସି ହେଲେ। କହିଲେ, "ଯଦୁ, ତୁମ ବଂଶରେ କେହି ରାଜା ନ ହଉ, କିନ୍ତୁ ରାଜା କରାଉଥିବା ଲୋକଟିଏ ଜନ୍ମ ହେବ।" ନିଜେ ଭଗବାନ ତାଙ୍କ ବଂଶରେ ଜନ୍ମ ହେଲେ। ମଗଧରେ ଜରାସନ୍ଧ ଭଳିଆ ଅତ୍ୟାଚାରୀକୁ ହତ୍ୟା କରିକି ତାର ପୁଅର ଅଭିଷେକ କରାଇଲେ। ମଥୁରାରେ କଂସ ଭଳିଆ ଗୋଟେ ଅତ୍ୟାଚାରୀକୁ ହତ୍ୟା କରିକି ତାର ବୃଦ୍ଧ ପିତା ଉଗ୍ରସେନଙ୍କର ଅଭିଷେକ କରାଇଲେ। ଏଇଭଳି ଭାରତବର୍ଷରେ ଯୋଉଠି ଯିଏ ଅସଭ୍ୟ ରାଜାମାନେ ଥିଲେ, ସେ ସମସ୍ତଙ୍କୁ ସିଏ ସିଂହାସନରୁ ଉଚ୍ଛିନ୍ନ କରିକି ଅନେକ ରାଜା ତିଆରି କରିଛନ୍ତି ଭଗବାନ ଶ୍ରୀକୃଷ୍ଣ, କିନ୍ତୁ ନିଜେ ରାଜା ହେଇନାହାନ୍ତି। ଯଦୁଙ୍କୁ ସ୍ୱୀକାର କରିଛନ୍ତି। ଯଦୁଙ୍କର ଏଇ ତ୍ୟାଗ, ଅଭିଶାପ ସ୍ୱୀକରଣ ପରବର୍ତ୍ତୀ କାଳରେ ଯଯାତିଙ୍କୁ ଗ୍ଲାନି ଦେଲା। ଯଯାତି ନିଜ ପୁତ୍ର ପୁରୁଙ୍କୁ ତାଙ୍କର ରାଜସିଂହାସନ ସମର୍ପଣ କରି ଦେଖି ବାନପ୍ରସ୍ଥ ତପସ୍ୟାରେ ଯାଇଛନ୍ତି। ଗ୍ଲାନିରେ କହିଛନ୍ତି, ଯତ୍ ପୃଥିବ୍ୟାಂ ବ୍ରୀହିଯବ ହିରଣ୍ୟ ପ୍ରସବ ସ୍ତ୍ରିୟ ନାଳମ ଏକସ୍ୟ ପର୍ଯ୍ୟାପ୍ତମ ତସ୍ମାତ୍ ତୃଷ୍ଣାଂ ପରିଚ୍ଛଦେ। ଯେ ଏ ଯୋଉ ତୃଷ୍ଣା, ଇଏ ସହଜରେ ଯିବନି। ତୃଷ୍ଣା ଏ ତରୁଣାୟତେ। ଦେହ ବୃଦ୍ଧ ହଉଥାଏ, କିନ୍ତୁ ତୃଷ୍ଣା କ୍ରମଶଃ ତରୁଣ ହେଇଯାଉଥାଏ। ତେଣୁ ଏ ପୃଥିବୀର ସମସ୍ତ ଭୋଗ୍ୟ ଦ୍ରବ୍ୟ କେବେ କାହାକୁ ସୁଖୀ କରେଇ ପାରିବ ନାହିଁ। ଗୋଟିଏ ଲୋକକୁ ବି ସୁଖୀ କରାଇବାକୁ ପର୍ଯ୍ୟାପ୍ତ ନୁହେଁ। ଏ କଥା କହି ରାଜା ଯଯାତି ବନବାସୀ ହେଇଯାଇଛନ୍ତି। ତେଣୁ ଭାରତୀୟ ସମ୍ବନ୍ଧ ଗୁଡ଼ିକ କେବେ କାହାକୁ ବିଚ୍ଛିନ୍ନ କରିବା ପାଇଁ ନୁହଁ, ମିଳନ କରାଇବା ପାଇଁ। ସେଥିପାଇଁ ବିଭୂତି ଯୋଗରେ ଭଗବାନ କହୁଛନ୍ତି, ଦ୍ୱନ୍ଦ୍ୱ ସାମସିକସ୍ୟ ଚ, ଶିବ ଓ ପାର୍ବତୀ, ଶିବ ପାର୍ବତୀ, ଦ୍ୱନ୍ଦ୍ୱ ସାମସିକସ୍ୟ ଚ। ସମାସ ମାନଙ୍କ ମଧ୍ୟରେ ମୁଁ ଦ୍ୱନ୍ଦ୍ୱ ସମାସ କଣ ପାଇଁ? ଏଇଥିପାଇଁ। ଶିବ ଓ ପାର୍ବତୀ, ଶିବ ପାର୍ବତୀ, ପାର୍ବତୀ ହଟ କଲେ, "जन्म जन्म की यह रगड़ हमारी, बरौं शंभु नहीं रहूं कुमारी।" ହିମାଳୟର କନ୍ଦରାରେ 10,000 ବର୍ଷ ସେ ଯୋଉ ଗୋଲାପଟା ହିମାଳୟରେ ଫୁଟେ, ତା ନା କୁବ୍ଜକ। ସେ କୁବ୍ଜକର ପାକୁଡ଼ା ଖାଇ 10,000 ବର୍ଷ ତପସ୍ୟା କଲେ ପାର୍ବତୀ ଶିବଙ୍କୁ ପାଇବାକୁ। ସେ ଯୋଉ କସ୍ତୁରୀ ଗୋଲାପ, ତାର ନାଁ କୁବ୍ଜକ, ତାର ବଟାନିକାଲ ନେମ୍ ରୋଜା ମସ୍କାଟା। ଗୋଲାପ ଭାରତର ପ୍ରାଚୀନ ସମ୍ପଦ, ବିଦେଶରୁ ଆସିନି। କହିବାର ଉଦ୍ଦେଶ୍ୟ, ପାର୍ବତୀ ଯୋଉ ତପସ୍ୟା କଲେ, ତାକୁ ଏପର୍ଯ୍ୟନ୍ତ ଯୋଉମାନେ ବୁହେଇ ଆଣିଲେ, ଅନ୍ନପୂର୍ଣ୍ଣା ମହାରାଣା ଦେଖନ୍ତୁ, ସିଏ ସେଇଭଳି ଜଣେ ସତ୍ୟାଗ୍ରହୀଙ୍କୁ ବିବାହ କଲେ, ଯେ ମୁଁ ସତ୍ୟାଗ୍ରହୀକୁ ବିବାହ କରିବି, ଅନ୍ୟ କାହାକୁ ନୁହଁ। ଶରତଚନ୍ଦ୍ର ମହାରାଣାଙ୍କୁ ବିବାହ କଲେ। ତାଙ୍କ ଝିଅ ଉତ୍ତରାଙ୍କୁ ଦେଲେ ନାରାୟଣ ଦେଶାଇଙ୍କୁ। ଉତ୍ତରା ଦେଶାଇ କଲେ। ଏଇଭଳି ଯୋଉ ପରିବାରରେ, ମୁଁ ଯୋଉ ପରିବାରରେ ଜନ୍ମ ହେଇଛି, ଶ୍ରୀଯୁକ୍ତ ମହାନ୍ତି ଯୋଉ କଥା କହୁଥିଲେ, ପାରିବାରିକ ଯୋଉ ସଂସ୍କାର, ଆଜି ମଧ୍ୟ 84 ବର୍ଷ ବୟସରେ ମୋର ମା, ହାତରେ ଭେନ୍ ପ୍ଲାନ୍ ଲାଗିଛି, ସିଏ ବାପାଙ୍କ ପାଇଁ ପାଣି ନେଇକି ଯାଉଛନ୍ତି ଯେ ତୋ ବାପା ପିଇବେ। ମୁଁ କହିଲି, ମୁଁ ଦେଇପାରିବିନି? ପଡି ଯାଇଛନ୍ତି, ଚେତା ନାହିଁ। ମାଙ୍କୁ ମୁଁ ଉଠେଇଲି, "ମା, ତୁମେ ପଡି ଯାଇଛ, ମତେ ଡାକୁନ।" ସିଏ କହୁଛନ୍ତି, "ଲକ୍ଷେ ଯୋଜନାରେ ଗଜ ଡାକ ଦେଲା ତୁମକୁ।" ମୁଁ ତାଙ୍କର ଏ ଅବସ୍ଥା ଦେଖି ସାଇକୋସିସ୍ ହେଇଗଲାଣି, ଯୋଉ ପ୍ରଳାପ। ପ୍ରଳାପ ହେବା ଅର୍ଥ ସେତେବେଳକୁ ମସ୍ତିଷ୍କ ଆଉ ନିଜ ଆୟତ୍ତରେ ନାହିଁ ବ୍ୟକ୍ତିର। ମୁଁ ଯୁଗପତ୍ ହର୍ଷ ବିଷାଦରେ ବୁଡ଼ିଗଲି ଯେ ମା ପ୍ରଳାପ କରୁଛନ୍ତି। ମୋତେ କଷ୍ଟ ଲାଗିଲା ଯେ ତାଙ୍କ ଅବସ୍ଥା ଖରାପ ହେଲାଣି, ତୁରନ୍ତ ମୋତେ ତାଙ୍କୁ ଷ୍ଟେବଲ କରିବାକୁ ପଡ଼ିବ ସାଲାଇନ୍ ଲଗେଇ। ତ କିନ୍ତୁ ମୁଁ ଖୁସି ହେଲି ଯେ ତାଙ୍କ ଅବଚେତନରେ ସେ ଶ୍ରୀ ଜଗନ୍ନାଥଙ୍କ ସହିତ ସଂଯୁକ୍ତ ଅଛନ୍ତି। ମୁଁ ଯୋଉ ପରିବାରରେ ଜନ୍ମ ହେଇଥିଲି, ସେଇ ଘରର ପୁରବନ୍ଦୀ ଘରେ ଉତ୍ତର କକ୍ଷରେ ଯଦି ମୋର ବାପା ଶୁଅନ୍ତି, ମୋ ମା ଶୁଅନ୍ତି ଦକ୍ଷିଣ କକ୍ଷରେ। ଆମେ ସବୁ ଭାଇ ଭଉଣୀ ତାଙ୍କୁ ଘେରିକି ଶୋଉ। ମୋ ଜ୍ଞାନରେ ମୁଁ କେବେ ଦେଖିନି ମୋ ମା ଆମମାନଙ୍କୁ ଛାଡ଼ିକି ପିତାଙ୍କ ପାଖକୁ ଗଲେ। ଏଇ ପ୍ରକାର ସଂଯମ ଯଦି ଘରେ ଅଭ୍ୟାସିତ ହୁଏ, ଦେଖନ୍ତୁ, ଅନୁରାଗ ଯେତେବେଳେ ତାର ତୀବ୍ରତମ ସ୍ଥିତିରେ ପହଞ୍ଚେ, ସେତେବେଳେ ସେ ବୈରାଗ୍ୟର ରୂପ ପରିଗ୍ରହ କରେ। ପରମହଂସ ଯୋଗାନନ୍ଦଙ୍କ ଆତ୍ମଜୀବନୀ ପଢିବେ, ଅଟୋବାୟୋଗ୍ରାଫି ଅଫ ୟୋଗୀ, ଯୋଗୀର ଆତ୍ମଚରିତ ଓଡ଼ିଆରେ ଅନୁବାଦ ହେଇଛି। ତାଙ୍କ ମା ତାଙ୍କ ଭଉଣୀର ବାହାଘର ସମୟରେ ତାଙ୍କ ଭଉଣୀକି କହୁଛନ୍ତି, "ରମା, କେବଳ ସନ୍ତାନ ଉତ୍ପତ୍ତି ପାଇଁ ମୁଁ ତ ପିତାଙ୍କ ସେବାରେ ଉପସ୍ଥିତ ହେଉଥିଲି। ଆଶା କରେ ତୁ ତୋର ପାରିବାରିକ ଜୀବନରେ ଏଇ ମର୍ଯ୍ୟାଦା ରକ୍ଷା କରିବୁ।" ସ୍ୱାମୀ ବିବେକାନନ୍ଦଙ୍କର ମା ଭୁବନେଶ୍ୱରୀ ଦେବୀ ଏଇଭଳିଆ ପୁଅ ଗୋଟିଏ ଜନ୍ମ ଦେବା ପାଇଁ କାଶୀରେ 21 ଦିନ ଆକଣ୍ଠ ଜଳରେ ଛିଡ଼ା ହେଇ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରିଛନ୍ତି। ସନ୍ଧ୍ୟାଠୁ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟାରେ ଉଠିବେ, ବିଶ୍ୱନାଥଙ୍କର ଗୋଟିଏ ବେଲପତ୍ର ଖାଇକି ଆସିବେ। ସେ କଣ ଦାମ୍ପତ୍ୟ ସୁଖ ଉପଭୋଗ କରିନଥିଲେ? ଦାମ୍ପତ୍ୟ ମହିୟାନ ହୁଏ ତପସ୍ୟାରେ। ସେ ତପସ୍ୟା ଯଦି ଆମେ ଜୀବନରେ କରୁନାହୁଁ, ତାହେଲେ ଆମେ ଭାରତରେ ଜନ୍ମ ନେବାର ଯୋଗ୍ୟ ନୁହଁ। ତେଣୁ ଯୋଉ କଥା କହିଲି, ଯୋଉ ପରମହଂସ ଯୋଗାନନ୍ଦଙ୍କ ମା ହୁଅନ୍ତୁ ବା ସ୍ୱାମୀ ବିବେକାନନ୍ଦଙ୍କ ମା ହୁଅନ୍ତୁ, ବିବେକାନନ୍ଦଙ୍କର ତ ତିନି ତିନି ପୁଅ ବ୍ରହ୍ମଚାରୀ। ବିନୋବା ଭାବେଙ୍କର ମାଙ୍କର ଯୋଉ ଚାରି ପୁଅ ଯାକ, ସେମାନେ ସମସ୍ତେ ବ୍ରହ୍ମଚାରୀ। ଏଇଭଳି ମା ମାନେ ବି ଭାରତ ବର୍ଷରେ ଥିଲେ ଆଉ ଅଛନ୍ତି ମଧ୍ୟ। ଯୋଉ କଥା ରମାଦେବୀଙ୍କ ଜୀବନରୁ ଆମେ ଜାଣୁ, ରମାଦେବୀଙ୍କ ଉପରେ ଅତର୍କିତ ଆକ୍ରମଣ କରିବା ପାଇଁ ଜଣେ ଶିକ୍ଷକ ତାଙ୍କ ଜଳେଶ୍ୱର ପ୍ରବାସ ସମୟରେ, ବିନୋବା ଭାବେଙ୍କ ଭୂଦାନ ଯୋଉ ଜନ ପଦଯାତ୍ରା ସମୟରେ କଥାଟି, ଜଣେ ହଠାତ୍ କିନା ତାଙ୍କ କୋଠରୀକୁ ପଶି ଯାଇଛନ୍ତି। କେବଳ ଗୋଟିଏ ତୀବ୍ର ଚାହାଣୀରେ ସେ ଲୋକର କଣ ହେଲା ଜଣା ନାହିଁ, ରକ୍ତ ବାନ୍ତି କରି ମୃତ୍ୟୁବରଣ କଲେ ସେଇ ରାତିରେ। ତେଣୁ ଅନୁରାଗ ଯେତେବେଳେ ତାର ତୀବ୍ରତମ ସ୍ଥିତିରେ ଉପସ୍ଥିତ ହୁଏ, ସେତେବେଳେ ସିଏ ବୈରାଗ୍ୟରେ ପରିଣତ ହୁଏ। ଶୃଙ୍ଗାର, କାମ ଏସବୁର ଉପଭୋଗ ମନୁଷ୍ୟକୁ ମନା କରାଯାଇନି, କିନ୍ତୁ ଧର୍ମାବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ, ଧର୍ମର ଅବିରୁଦ୍ଧ ମାର୍ଗରେ ହିଁ ଆମକୁ ଉପଭୋଗ କରିବାକୁ ଅଛି। ସେଇ ମର୍ମରେ ରାଜା ଭର୍ତ୍ତୃହରିଙ୍କ କାହାଣୀ। ରାଜାଙ୍କୁ ତାଙ୍କ ଗୁରୁ ଗୋରକ୍ଷନାଥ ଦେଇଛନ୍ତି ଗୋଟିଏ ଦୁର୍ଲଭ ଯୋଗରେ ପ୍ରାପ୍ତ ଗୋଟିଏ ଫଳ, ଅମୃତ ଫଳ। ଆପଣମାନେ ସମସ୍ତେ ପ୍ରାୟ କାହାଣୀ ଜାଣିଥିବେ। ରାଜା ଦେଇଛନ୍ତି ରାଣୀଙ୍କୁ ଏବଂ ରାଜା ଦିନେ ଅତର୍କିତ ଭାବରେ ଶିକାର ଯାଉଥିଲା ବେଳେ ତାଙ୍କର ପଥରୋଧ କଲେ ଜଣେ ଅବଗୁଣ୍ଠନବତୀ ମହିଳା। ରାଜା କହିଲେ, "କିଏ ଭଦ୍ରେ?" "ନା, ମୁଁ ଆପଣଙ୍କର ସେବିକା ରାଜନର୍ତ୍ତକୀ। ଅଭୟ ଦେଲେ କିଛି ଉପହାର ଦେବି।" ଅଭୟ ଦିଆହେଲା। ଅବଗୁଣ୍ଠନ ତଳୁ ସିଏ ଯୋଉ ବଢେଇ ଦେଲେ ଉପହାର, ସିଏ ହେଉଛି ସେଇ ଅମୃତ ଫଳ। ରାଜା ଆଶ୍ଚର୍ଯ୍ୟ। "ସତ କୁହ ରାଜନର୍ତ୍ତକୀ, ତମକୁ ଏ ଫଳ କିଏ ଦେଲା?" ନା, "ସେନାପତି।" ରାଜା କମ୍ପି ଗଲେ, ଘର୍ମାକ୍ତ ହେଇଗଲେ ରାଜା ଶରୀର ଯେ ଏ କଥା ତାଙ୍କୁ ଦେଲା କିଏ? ଏ ଫଳ ତାଙ୍କୁ ଦେଲା କିଏ? ସେନାପତିକୁ ରାଣୀ ବ୍ୟତୀତ ଆଉ କେହି ନୁହଁ। ଆରେ, ମୁଁ ରାଣୀଙ୍କୁ ଏତେ ଭଲ ପାଏ, ଯୋଉ କଥା ମତେ ମୋର ଗୁରୁ ଦେଇଥିଲେ ମୁଁ ରାଣୀଙ୍କୁ ଦେଇଦେଲି, ଅଥଚ ରାଣୀ ମୋ ପ୍ରତି ତାଙ୍କର ସାମାନ୍ୟ କୃତଜ୍ଞତା ନାହିଁ, ସିଏ ସେନାପତିକୁ ଦେଇଦେଲେ। ଯାଂ ଚିନ୍ତୟାମି ସତତମ୍ ମୟି ସା ବିରକ୍ତା ସାପ୍ୟନ୍ନମିଚ୍ଛତି ଜନମ୍ ଜନଶୂନ୍ୟାସକ୍ତଃ ଅସ୍ମତ୍ କୃତେ ଚ ପରିଭାବିତା କାଚିଦନ୍ୟା ଧିକ୍ ତାଞ୍ଚ ତଞ୍ଚ ମଦନଞ୍ଚ ଇମାଞ୍ଚ ମାଞ୍ଚ। ଯୋଉ ବୈରାଗ୍ୟ ଶତକ ଲେଖିଲେ, ଲେଖିକି ରାଜ ପରିପାଟି ସମସ୍ତ କିଛି ତ୍ୟାଗ କରି ଭର୍ତ୍ତୃହରି ବନବାସରେ ପଳେଇଗଲେ। ଏଇ ଭାରତ ବର୍ଷରେ, ଭାରତ ବର୍ଷର ଆବହମାନ ସଭ୍ୟତା କାମଠୁ ପ୍ରେମକୁ ଅଲଗା କରିକି ଦେଖି ଶିଖିଛି। ତେଣୁ କେତେବେଳେ ଆମେ ପ୍ରେମକୁ କାମ କହିବା ନାହିଁ କି କାମକୁ ପ୍ରେମ କହି ମାନେ କୁହୁଡ଼ିର ଘର ତୋଳିବା ନାହିଁ। ଯଦି ଆମେ କୁହୁଡ଼ିରେ ଘର ନ ତୋଳୁ, ତାହେଲେ ଆମେ ହିଁ ଆମେ ସ୍ଥିତପ୍ରଜ୍ଞ ରହିପାରିବୁ। ଆମ ଜୀବନରେ ଯୋଉ ଚାରି ଏଷଣା ଭିତରେ ନ କର୍ମଣାମ ଅନାରମ୍ଭାତ ନୈଷ୍କର୍ମ୍ୟଂ ପୁରୁଷୋଶ୍ନୁତେ, ରସଗୋଲା ନ ଖାଇ ଆପଣ ରସଗୋଲାର ଲୋଭରୁ ନିବୃତ୍ତ ହେଇପାରିବେ ନାହିଁ। ତେଣୁ ଜନ୍ମ ଜନ୍ମାନ୍ତରର ଧରିକି ଏ ଯୋଉ ଚେତନାର ଯାତ୍ରା ପଥ, ଯୋଉ ଇଭଲ୍ୟୁସନ, ଯୋଉ ବିବର୍ତ୍ତନ ପଥରେ ଜୀବାତ୍ମା ଯାଉଛି, ନାରୀବାଦ ପୁରୁଷବାଦ ବୋଲି କିଛି ନାହିଁ। ପାଶ୍ଚାତ୍ୟର ନାସ୍ତିକବାଦ ଶିବିରରୁ ଉଦ୍ଭୂତ ଗୋଟିଏ ଶବ୍ଦ ନାରୀବାଦ। ସେ ଯୋଉ ଫେମିନିଜିମ୍, ମାଇସୋଗାଇନିଜିମ୍, ଏସବୁ କଥା, ଏସବୁ ଶବ୍ଦ ମାନଙ୍କର ପ୍ରହେଳିକାରେ କେବେ ପଡ଼ିବେନି। ଶ୍ରୀମଦ୍ ଭାଗବତ କହୁଛନ୍ତି, ସ୍ତ୍ରୀତ୍ୱଂ ସ୍ତ୍ରୀ ସଙ୍ଗମାତ୍ ପ୍ରାପ୍ତ। ଅନବରତ ଯୋଉ କଥାକୁ ଚିନ୍ତନ କରେ ମନୁଷ୍ୟ, ତାହା ତାକୁ ପ୍ରାପ୍ତ ହୁଏ। ପୁରୁଷ ଦିବା ନିଶି ସେଇ ସ୍ତ୍ରୀର ଶରୀରକୁ ଭାବି ଭାବି, ସେଇଟା ସୁଖର ଉତ୍ସ ବୋଲି ଭାବି ଭାବି ପରଜନ୍ମରେ ସ୍ତ୍ରୀ ଶରୀର ପ୍ରାପ୍ତ ହୁଏ। ସ୍ତ୍ରୀକୁ ଯେତିକି ଅତ୍ୟାଚାର କରିଥାଏ, ସେତିକି ମାତ୍ରାରେ ସେ ଅତ୍ୟାଚାରିତ ହୁଏ। ସେ ପରାଭବ ତାକୁ ଭୋଗିବାକୁ ବାଧ୍ୟ। ଯୋଉ କଥା ସେ କହିଲେ ଯେ ପୃଥିବୀର କୌଣସି ଜୀବାତ୍ମା ଚିରକାଳ ମାଲ୍ୟାଣୀର ମେଷ ହେଇ ରହିବାକୁ ପ୍ରତିଜ୍ଞା କରିନି। ଚିରନ୍ତନ ଆଲୋକ, ଆନନ୍ଦ, ପ୍ରଜ୍ଞା, ଅମରତ୍ୱରେ ତାର ଚିରନ୍ତନ ଅଧିକାର। ସେ ଅଧିକାର ବୋଧ ଆସିବ କେତେବେଳେ? ସିଂହର ଶିଶୁ ସିଂହ ଭଳି ଗର୍ଜନ କଲେ ଯାଇକି ହବ। ଛେଳି ଭଳି ମେ ମେ ରାବ କଲେ, ଯୋଉ ମାଲ୍ୟାଣୀର ମେଷ ହେଇକି ଦିନରେ ଘାସ ଚରିବ ଆଉ ରାତିରେ ସମ୍ଭୋଗ ସୁଖ କରିବ, ସେ ପ୍ରକାର ଗୋଟିଏ ନଗଣ୍ୟ ଭଗବତୀ ମହାମାୟାଙ୍କର ଯୋଉ ବିଶାଳ ଅପନଲେ ଗୋଟିଏ ମୁକ୍ତ ଗବେଷଣାଗାରରେ ଗୋଟିଏ ଛୋଟ ଡ୍ରସୋଫିଲା ହିଁ ମରିବାର ନିୟତି ମନୁଷ୍ୟ ପାଇଁ ଅବଧାରିତ ନୁହଁ। ଗୋଟିଏ ଛୋଟ ଡ୍ରସୋଫିଲା କି ଗିନିପିଗ ଆପଣ କି? ଆପଣ କୌଣସି ଗବେଷଣାଗାରର ଗୋଟିଏ ସାମ୍ପୁଲ ନୁହନ୍ତି। ଆପଣ ଜଣେ ଜୀବାତ୍ମା। ଆପଣ ଆଲୋକ, ଆନନ୍ଦ, ପ୍ରଜ୍ଞା, ଅମରତ୍ୱର ଅଧିକାରୀ ଏବଂ ସେଇଥିପାଇଁ ଆପଣ କାମକୁ ପ୍ରେମଠୁ ଭିନ୍ନ କରି ଦେଖିବେ ଆଉ ଜୀବନର ବ୍ୟାବହାରିକ ଭୂମିରେ ତାକୁ ନିଜେ ତଉଲିବେ। ଯେତେବେଳେ ମାନୁଷୀ ଚେତନାର ପ୍ରେମ ତୃଷ୍ଣା ମନୁଷ୍ୟ ଲୋକରେ ସେତିକି ବ୍ୟାହତ ହେଇକି ଆସେ, ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଉତ୍କଳ ଭୂମିରେ ଦେଖନ୍ତୁ, ତାଙ୍କୁ ଶ୍ରୀକୃଷ୍ଣ ବୋଲି କୁହାଯାଏ, କିନ୍ତୁ ଚକ୍ର ଶଙ୍ଖ ଦୂରେ ଥାଉ, ବଂଶୀଟିକୁ ସୁଦ୍ଧା ଫୋପାଡ଼ି ଦେଇକି ଏ ଉତ୍କଳ ଭୂମିରେ ସେ ଉର୍ଦ୍ଧ୍ୱବାହୁ ହେଇକି ବସିଛନ୍ତି। କୋଉଥିପାଇଁ? ଯେକୌଣସି ଜୀବ ଆସିବ, ତାକୁ ସେ ପ୍ରେମରେ ଆଲିଙ୍ଗନ କରିବେ ବୋଲି। ଯିଏ ବିରହରେ, ଜୀବ ଭକ୍ତର ବିରହରେ ସେ ଉତ୍କଣ୍ଠ ହେଇକି ଉର୍ଦ୍ଧ୍ୱବାହୁ ହେଇକି ଅଛନ୍ତି ବୋଲି ତାଙ୍କର ବିରହ ଉତ୍କଣ୍ଠିତ ନାୟକର ଗୋଟିଏ ଅନ୍ୟ ଶବ୍ଦ ହଉଛି ଉତ୍କ। ଯାଇକି ପୂର୍ଣ୍ଣଚନ୍ଦ୍ର ପୁଣ୍ଡ୍ର ଭାଷାକୋଷରେ ଉତ୍କ ଶବ୍ଦର ଅର୍ଥ ଦେଖିବେ। ଯୋଉଠି ଏଇ ଉତ୍କ ସ୍ୱରୂପ ଭଗବାନ ବିରାଜମାନ ଅଛନ୍ତି, ସେ ଭୂମିର ନାମ ଉତ୍କଳ। ତେଣୁ ମନୁଷ୍ୟ ଲୋକରେ ଯେତେବେଳେ ଆପଣ ଏଇ ଦାବଦଗ୍ଧ ହରିଣ ପରି ବୁଲୁଥିବେ କି ଛିନ୍ନ କଣ୍ଠ କପୋତ ପରି ବୁଲୁଥିବେ, ସେତେବେଳେ ଆପଣଙ୍କର ପ୍ରେମ ତୃଷ୍ଣାକୁ ନିଜ ଅମୃତ ପ୍ରେମ ଦେଇ ସମାହିତ କରିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାର ଅନେକ ଉଦାହରଣ ଅଛି। ତା ଭିତରୁ ଗୋଟିଏ ଉଦାହରଣ ଦେବି ଏବଂ ବାଣୀକୁ ବିରାମ ଦେବି। କୋଇଲି ବୈକୁଣ୍ଠରେ ବୁଲୁଛନ୍ତି ପ୍ରଶାସକ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର। ହଠାତ୍ ଦେଖିଲେ ଗୋଟିଏ ତରୁଣୀ କାନ୍ଦୁଛି। "ମା, ତୁମେ କିଏ? ଏଠି ବସି କାହିଁ କାନ୍ଦୁଛ?" "ନା, ମୋର ଘର ନେପାଳରେ। ଆପଣ ମତେ ଦେଖିପାରିଲେ କି?" "ହଁ, ମୁଁ ତମକୁ ଦେଖିପାରିଲି।" "ନା, ମୁଁ ଜଣେ ଅଶରୀରୀ, ତମେ ମତେ ଦେଖିପାରିଲ?" ତାଙ୍କର ଗୁରୁ ଭାବମୟୀ ପରମହଂସୀ, ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ଗୁରୁ ଭାବମୟୀ ପରମହଂସୀ, ଚକ୍ରତୀର୍ଥ ରୋଡରେ ତାଙ୍କ ଆଶ୍ରମ ଅଛି। ସ୍ୱାମୀ ଶିବାନନ୍ଦଙ୍କର ଶିଷ୍ୟା ଭାବମୟୀ ମା ଯେତେବେଳେ ଶିବାନନ୍ଦଙ୍କୁ ଋଷିକେଶରେ ଦେଖା କଲେ, ଶିବାନନ୍ଦ କହିଲେ, "ମା, ତୁମର ଜନ୍ମ ଉତ୍କଳର ପୁଣ୍ୟଭୂମି ପୁରୁଷୋତ୍ତମରେ, ତମେ ସେଇଠି ଆଶ୍ରମ କରିକି ରୁହ।" ମା ପରମହଂସୀ ପୁରୀରେ ସିଦ୍ଧି ଅର୍ଜନ କଲେ ଏବଂ ସେଇଠି ତାଙ୍କର ଆଶ୍ରମ। ତ ଭାବମୟୀ ମାଙ୍କର କୃପାରୁ ତାଙ୍କ ସାଧନା ସେଇଭଳି ପୁଷ୍କଳ ସ୍ଥିତି ପ୍ରାପ୍ତ କରିଥିଲା ରବୀନ୍ଦ୍ର ନାରାୟଣ ମିଶ୍ର। ତାଙ୍କୁ ଅନେକ ଅଶରୀରୀ ଏବଂ ଦେବତାଙ୍କ ଦର୍ଶନ ହେଇଛି ଜୀବଦ୍ଦଶାରେ, ଯାହା ସିଏ କିଛି ୟୁଟ୍ୟୁବରେ ବି କହିଛନ୍ତି ଆଉ ତାଙ୍କ କଥାନୁଭୂତିରେ ଶ୍ରୀ ଜଗନ୍ନାଥ ପୁସ୍ତକରେ ବି ଲେଖିଛନ୍ତି। ନେପାଳୀ ଝିଅଟିକୁ ସିଏ ଦେଖିଦେଲେ। ସେ ଝିଅ କିନ୍ତୁ ନାହିଁ, ସେଇଟା ତାର ଅଶରୀରୀ। ସିଏ ସଂକ୍ଷେପିତ କରୁଛି ତାର କଥା। ସିଏ ତାର ଉପର ଶ୍ରେଣୀର ପୁଅଟିକୁ କୃଷ୍ଣ ବୋଲି ଭାବୁଥିଲା ଏବଂ ତାହାରି ପ୍ରେମରେ ଥିଲା। ସେ ପୁଅ ସହିତ ତାର ବାହାଘରର ନିର୍ବନ୍ଧ ହେଇସାରିଥିଲା। କିନ୍ତୁ ପୁଅଟି ଯେତେବେଳେ ହିମାଳୟର ବରଫ ଝଡ଼ରେ କୋଉଠି ସନ୍ଦିହାନ ହେଇଯାଇଛି ଆଉ ମିଳୁନି, ସେତେବେଳେ ଗାଁ ଲୋକ କହିଛନ୍ତି ଯେ ଧର ସେ ମରିଯାଇଛି, ତା ପାଇଁ ଶୁଦ୍ଧି ହେଇଯାଅ। ନିର୍ବନ୍ଧ ପରେ ଭାରତୀୟ କନ୍ୟା ସିନ୍ଦୁର ଏବଂ ଶଙ୍ଖା ପିନ୍ଧେ। ସିଏ କହୁଛି, ନା, କୃଷ୍ଣଙ୍କର ତ କେବେ ମୃତ୍ୟୁ ନାହିଁ, ସେ କେମିତି ମରିବେ? ମୁଁ ଯିବି ମୋ ସ୍ୱାମୀଙ୍କୁ ଖୋଜିବାକୁ। ଝିଅ ବାହାରି ଯାଇଛି ହିମାଳୟ ପଥରେ। 4 ଦିନ ଧରିକି ଯେତେବେଳେ ନ ଖାଇକି ପଞ୍ଚମ ଦିନରେ ସେ ତାର ଚେତା ବୁଡ଼ିକି ପଡ଼ିଯାଇଛି, ଶ୍ରୀ ଜଗନ୍ନାଥ ଯାଇକି ଆଙ୍ଗୁଳି ଦେଖେଇଛନ୍ତି, ଧର ଆଙ୍ଗୁଳି, ବାହାରି ଆସେ ଦେହରୁ, ମୁଁ ତତେ ନେଇଯିବି ମୋ ନିଜ ସ୍ଥାନକୁ। ଏବଂ ସେ ଝିଅ, ସେ ଅଶରୀରୀ ମାଟି ସେଇ ଦିନଠୁ ଶ୍ରୀ ଜଗନ୍ନାଥଙ୍କ କୋଇଲି ବୈକୁଣ୍ଠରେ ବାସ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ଉପଭୋଗ କରୁଛନ୍ତି। ଏମିତି ଅନେକ ମାନେ ବିଭିନ୍ନ ବୟସର କଥା ଅଛି। 18 ବର୍ଷର ପିଲା +2 ସାଇନ୍ସ ପଢିକି କୋଚିଂ ସେଣ୍ଟରରେ, ଆକାଶରେ କୋଚିଂ ନେଉଛି। ଛୋଟ ପିଲା ମତେ କହିଲା, ବାବାଜୀ, ମୁଁ ପୁରୀ ଗଲେ ଖାଲି ପାଦରେ ଚାଲେ। ପାଦରେ ଚାଲି ଯଦି ପାଦରେ ଫୋଟକା ହେଇଯାଏ, ତାହେଲେ ଅଧିକ ସୁଖ ମଣେ। କାହିଁକି ରେ ବାପା? ନା, ତାଙ୍କ ପ୍ରେମର ସଂକେତ ଧରିକି ଫେରେ ବୋଲି। ସେ ଫୋଟକା ଯେତେ ଦିନ ଥାଏ, ମତେ ସେତେ ଦିନ ସୁଖ ବୋଧ ହୁଏ। ତେଣୁ କାମ ଏବଂ ପ୍ରେମ, ଏ ଦୁଇଟି ଯୋଉ ତତ୍ତ୍ୱ, ଭାରତବର୍ଷରେ ତାର ନିର୍ଣ୍ଣୟ ବଡ଼ ସହଜ। ସେ ନାଇକାଣୀ କେଶଟିକୁ ଯିଏ ପାଇଯାଇଥିବେ, ତାଙ୍କ ପାଇଁ କୌଣସି ବାଧା ନାହିଁ। ବିଶ୍ୱ ସବୁଦିନ ଏଇଭଳି ରହିବ। ଏହାର ଦୁଃଖ ତାର ବ୍ୟକ୍ତିଗତ ସମ୍ପତ୍ତି। ଦୁଃଖ is very private, very personal property. ସେଥିରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। କେବଳ ନିଜ କଲ୍ୟାଣ ପରେ ଯାଇ ଆପଣ ବିଶ୍ୱ କଲ୍ୟାଣ ପାଇଁ ସମର୍ଥ ହେଇପାରିବେ ଅଥବା ନାହିଁ। ତେଣୁ ନିଜ କଲ୍ୟାଣ ପାଇଁ ଜାଗ୍ରତ ହୁଅନ୍ତୁ। ସାହିତ୍ୟିକ ମାନେ ନିଜ ଦାୟିତ୍ୱ ସମ୍ଭାଳନ୍ତୁ। ଦାମ୍ପତ୍ୟ ପ୍ରେମ, ଶୃଙ୍ଗାର ଏବଂ ଦାମ୍ପତ୍ୟର ତପସ୍ୟାକୁ ନେଇକି ଗୋଟେ ଅତି ସୁନ୍ଦର ଉପନ୍ୟାସ ବିଶ୍ୱନାଥ ସତ୍ୟନାରାୟଣ ବୋଲି ଜଣେ ତେଲୁଗୁ ଲେଖକ ଲେଖିଥିଲେ। 76 ମସିହାରେ ସେ ମହାଶୟ ଦେହତ୍ୟାଗ କରିଛନ୍ତି। ତାଙ୍କର ସେ ସହସ୍ରଫଣ ଉପନ୍ୟାସଟିକୁ ପି ଭି ନରସିଂହରାଓ ହିନ୍ଦୀରେ ଅନୁବାଦ କରିଛନ୍ତି। ଅନୁରୋଧ, ସମସ୍ତେ ତାକୁ ପଢିବେ। ଦାମ୍ପତ୍ୟ ସୁଖ କ'ଣ, ଦାମ୍ପତ୍ୟର ତପସ୍ୟା କ'ଣ? ଚନ୍ଦ୍ରଶେଖରେନ୍ଦ୍ର ସରସ୍ୱତୀ, କାଞ୍ଚି ପୀଠର ମହାପେରିଆ ଯୋଉ ଶିବକଳ୍ପ ମହାତ୍ମା, ସିଏ କହିଛନ୍ତି ଯେ ତୁମେ ଯଦି ସାହିତ୍ୟ ପଢିବାକୁ ଚାହଁ, ତାହେଲେ ବିଶ୍ୱନାଥ ସତ୍ୟନାରାୟଣଙ୍କ ଲେଖା ପଢ। ରାମାୟଣ କଳ୍ପ କଥା କରିକି ସେ ସାତ ଖଣ୍ଡରେ ରାମାୟଣ, ଗୌତମ ପୁତ୍ର ଶାଳିବାହନଙ୍କ ପର୍ଯ୍ୟନ୍ତ ଯୋଉ ଭାରତବର୍ଷର ଇତିହାସ, ତାକୁ 12 ଖଣ୍ଡରେ ସେ ଲେଖିଛନ୍ତି। 114 ଖଣ୍ଡ ପୁସ୍ତକର ରଚୟିତା ବିଶ୍ୱନାଥ ସତ୍ୟନାରାୟଣ, ତାଙ୍କର ଯୋଉ ଦାମ୍ପତ୍ୟ ପ୍ରେମକୁ ନେଇକି ଯୋଉ ବହି ସହସ୍ରଫଣ ଉପନ୍ୟାସ, ସେଥିରେ ନାୟକ ଶେଷକୁ ଉପଲବ୍ଧି କରୁଛି, ଯୋଉ ଭଗବାନ ଶେଷନାଗଙ୍କର ସହସ୍ରଫଣ, ସେ ସବୁ ତିରୋହିତ ହେଇଯାଉଛନ୍ତି। ଶେଷକୁ ମାତ୍ର ଦୁଇଟି ଫଣା ରହୁଛି। ନାୟକର ଉପଲବ୍ଧି ଯେ ଏଇ ଦୁଇଟି ହେଉଛି ଯୁଗ୍ମ ଜୀବନର ପ୍ରତୀକ। ଦୁଇଟି ଫଣା ଦାମ୍ପତ୍ୟ ଧର୍ମରେ ହିଁ ବାକି ଅବଶିଷ୍ଟ ସମସ୍ତ ଧର୍ମ ସଂରକ୍ଷିତ ରହିବ। ତେଣୁ ଗାର୍ହସ୍ଥ୍ୟକୁ ଶ୍ରେଷ୍ଠ ଆଶ୍ରମ ବୋଲି କୁହାଯାଏ। ତେଣୁ ସାହିତ୍ୟିକ ମାନେ ତାଙ୍କର ଦାୟିତ୍ୱ ନେବେ। କୌଣସି ଚପଳ ଚକଳ ଚପଳ ପ୍ରଗଳ୍ଭ ଗଳ୍ପରେ ମାତିଯିବେ ନାହିଁ। ଗମ୍ଭୀର ପ୍ରବନ୍ଧ ଆଲୋଚନାରେ ରହିବେ ଏବଂ ପ୍ରବନ୍ଧ ସେତିକି ଗମ୍ଭୀର ହେଲେ କବିତା ସେତିକି ମର୍ମସ୍ପର୍ଶୀ ହେବ। ଆଉ ବିଲେ ବୋଲେ ଚଷା ଅନ୍ତପୁରେ ଯଶା ଇତ୍ୟାଦି କଥା ସେତିକି ବେଳେ ସିଦ୍ଧ ହେବ, ସେତିକି ବେଳେ ସାହିତ୍ୟ ଜନତାର ସାହିତ୍ୟ ହେବ। ଏତିକି କହି ଆଜି ଧୈର୍ଯ୍ୟର ସହିତ ଶୁଣିଥିବାରୁ ଆପଣମାନଙ୍କର ଅନ୍ତର୍ବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଧନ୍ୟବାଦ, ପ୍ରଣାମ ପୁରସ୍କାର ଭଗବତୀ ବାଣୀଙ୍କୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ। ବହୁତ ଧନ୍ୟବାଦ ଆପଣଙ୍କ ପାଣ୍ଡିତ୍ୟପୂର୍ଣ୍ଣ ଅଭିଭାଷଣ ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପ୍ରଫେସର ମକବୁଲ ଇସଲାମ ମହୋଦୟଙ୍କୁ।